ଦେଖନ୍ତୁ ଏଠି କଖାରୁ ପୋଡ଼ ପିଠା ଆମର କେତେ ସୁପର ସଫ୍ଟ ବନିକି ରେଡ଼ି ହୋଇଯାଇଛି, ତେଣୁ ଆପଣ ବି ଆକୁ ଘରେ ଅତି ସହଜ ଉପାୟରେ ବନେଇ ପାରିବେ। ମୋର କିଛିଟା ଟିପ୍ସ ଏବଂ ଟ୍ରିକ୍ ସହିତ ଆପଣ ଯଦି ଆକୁ ବନେଇବେ ତାହେଲେ ଘରେ ଅତି ସହଜରେ ବନିଯିବ, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ନମସ୍କାର, ସଙ୍ଗୀତା ସ୍ପେଶନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟିଏ ସ୍ପେଶିଆଲ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି କଖାରୁ ପୋଡ଼ ପିଠା। ଏହାକୁ ରଜ ପର୍ବରେ ସମସ୍ତେ ଘରେ ଘରେ ଏହାକୁ ବନେଇଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଆମେ କଖାରୁ ପୋଡ଼ ପିଠାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ ପ୍ରଥମେ କଖାରୁକୁ କାଟିକି ରଖିନେଇଛି। ଆପଣ ମନେ ରଖିଥିବେ ସବୁବେଳେ ପାଚିଲା କଖାରୁକୁ ହିଁ ପୋଡ଼ ପିଠାରେ ୟୁଜ୍ କରିବେ, ଯାହାଦ୍ୱାରା କି ଟେଷ୍ଟ ଆମର ବହୁତ ଭଲ ଆସିବ। ଏବେ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେବା ଏବଂ ତା ଉପରେ ଗୋଟିଏ କଡ଼େଇକୁ ବସେଇ ନେବା। କାଟିକି ରଖିଥିବା କଖାରୁକୁ ଏବେ କଡ଼େଇରେ ଆଡ଼୍ କରିଦେବା ଏବଂ ସେଥିରେ ପାଣିକୁ ମଧ୍ୟ ଆଡ଼୍ କରିଦେବା। ଏଠି ମୁଁ 200 ଗ୍ରାମର କଖାରୁ ନେଇଛି, 2.5 ଗ୍ଲାସ୍ ପାଖାପାଖି ପାଣିକୁ ଏଠି ଆଡ଼୍ କରିଛି। ଏବେ କିଛି ଲୁଣକୁ ଆଡ଼୍ କରିଦେବା, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପାଣି ଦେଖିକି ଆଡ଼୍ କରିବେ। ଏବେ କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। କଖାରୁ ଦେଖନ୍ତୁ ଏବେ ଆମର ସିଝିଗଲାଣି ନା ନାହିଁ ତାକୁ ଏବେ ଟିକିଏ ଚେକ୍ କରିଦେବା। ଯଦି ଆପଣମାନେ କଡ଼େଇରେ ନ ସିଝେ କି ପ୍ରେସର୍ କୁକର୍ରେ ମଧ୍ୟ ସିଝେଇବା ପାଇଁ ଚାହିଁବେ ତାହେଲେ ସେ ଆରାମସେରେ ଗୋଟିଏ ସିଟିରେ ମଧ୍ୟ ସିଝିଯିବ କଖାରୁ। ଦେଖନ୍ତୁ ଏବେ କଖାରୁ ଆମର ସିଝିଯାଇଛି ଭଲ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କଖାରୁକୁ ଏଥିରୁ ଛାଣିକି ରଖିଦେବା। କଖାରୁକୁ ଛାଣି ସାରିବା ପରେ ଯେଉଁ ବଳକା ପାଣି ରହିଥିବ ତାକୁ ଆମେ ଫୋପାଡ଼ିବାନି କିମ୍ବା ୱେଷ୍ଟ କରିବାନି, ତାକୁ ରଖିଥିବା, ଆମର ଆଗକୁ ସେ କାମରେ ଆସିବ ଜନ୍ତୁଣି କଲିବା ବେଳେ। ତେବେ କଖାରୁକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଏହାର ଗୋଟେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ ଏଠି ପାଣିକୁ ମୁଁ ଷ୍ଟୋର୍ କରିଦେଇଛି, ଯେଉଁଗୁଡ଼ା କଖାରୁ ସିଝିଲା ବେଳେ ଆମର ବାହାରିଥିଲା। ଏବେ ସ୍ମୁଥ୍ ପେଷ୍ଟ ଆମର ବନିକି ରେଡ଼ି ହୋଇଯାଇଛି। ଏଇ କନ୍ସିଷ୍ଟେନ୍ସିରେ ଆପଣ ରଖିବେ, ଏହାକୁ ବିଲକୁଲ ବି ପାଣିଆ କରିବେନି। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇଦେବା ଏବଂ ସେଥିରେ 6-7 ଚାମଚ ଗୁଡ଼ ଆଡ଼୍ କରିଦେବା। ଆପଣ ଆପଣଙ୍କର କମ୍ ବେଶୀ ମିଠା ଅନୁସାରେ ଆପଣ ଗୁଡ଼କୁ ଆଡ଼୍ କରିବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ଭିତରେ ଏଠି ଆମେ ଜୁଆଣି ଏବଂ ଗୋଲମରିଚର ଗୋଟେ ପାଉଡ଼ର ବନେଇଦେବା। ଏଠି 10-12 ଗୋଲମରିଚ ଏବଂ 1/2 ଚାମଚ ଜୁଆଣିକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କୁଟି ନେବା। ଦେଖନ୍ତୁ ଏବେ ତା'ର ପାଉଡ଼ର ବନିକି ରେଡ଼ି ହୋଇଗଲା। ପାଉଡ଼ର ପୁରା ପାଉଡ଼ର ତାକୁ ନ କରିକି ଟିକିଏ ଟିକିଏ ଖଦଡ଼ା ଅଂଶ ରଖିଥିବେ, ଯାହାକି ଖାଇଲା ବେଳେ ଆମକୁ ପାଟିରେ ଲାଗିବ। ଗୁଡ଼ ଏବେ ଆମର ଭଲ ଭାବରେ ମେଲ୍ଟ ହୋଇଆସିଲାଣି। ଏବେ ଆମେ ସେଥିରେ ରଖିଥିବା ପାଉଡ଼ରକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ରଖିଥିବା କାଟିକି କିଛି ନଡ଼ିଆକୁ ଆଡ଼୍ କରିଦେବା ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବା। କଖାରୁକୁ ମଧ୍ୟ ଏହି ସମୟରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟିଦେବା। ଏବେ ଅଳ୍ପ ଅଳ୍ପ କରିକି ଚୁନା ଏଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରି ନେଉଥିବା। ଏକାଥରକରେ ଆପଣ ସବୁତକ ଚୁନା ଆଡ଼୍ କରିବେନି, ନହେଲେ ଆମକୁ ମିକ୍ସ କରିବା ପାଇଁ କଷ୍ଟ ହେବ ଏବଂ ବିଣ୍ଡା ହୋଇଯିବ ଚୁନା ଆଉ କଖାରୁ। ତେଣୁ ଅଳ୍ପ ଅଳ୍ପ କରିକି ଏଠି ଆଡ଼୍ କରିବେ ଏବଂ ଭଲ ଭାବରେ ତାକୁ ମିକ୍ସ କରି ନେଉଥିବେ। ଚାଉଳ ଚୁନା ବନେଇବା ପୂର୍ବରୁ ଏଠି ଚାଉଳକୁ ପ୍ରଥମେ ଆପଣ ଓଭର୍ ନାଇଟ୍ ସୋକ୍ କରିନେବେ ଏବଂ ଚାଉଳକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଚାଉଳକୁ ଛାଣିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଶୁଖାଇଦେବେ ଏବଂ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଚୁନା ବନେଇ ନେବେ। ଏଠି ମୋତେ ଲାଗୁଛି ଆଉ ଟିକେ ପାଣି ଦରକାର ପଡ଼ିବ, ସେଥିପାଇଁ ଆମେ ରଖିଥିବା ସେଇ ସିଝା କଖାରୁର ପାଣିକୁ ଏଇ ଟାଇମ୍ରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପୁଣି ଏଠି ଆମେ ସେମ୍ ପ୍ରୋସେସ୍ରେ ଅଳ୍ପ ଅଳ୍ପ କରିକି ଚୁନାକୁ ଦେବା ଏବଂ ବ୍ୟାଟର୍କୁ ଭଲ ଭାବରେ ମିକ୍ସ କରି ନେଉଥିବା। ଏଠି ଆମକୁ ଟୋଟାଲ 2.5 କପ୍ର ଚାଉଳ ଚୁନା ଦରକାର ପଡ଼ିଲା କଖାରୁ ପୋଡ଼ ପିଠାର ଜନ୍ତୁଣି ବନେଇବା ପାଇଁ। ଏବେ ଏଠି ବାକି ଥିବା କଖାରୁ ସିଝାର ପାଣି ତକକୁ ଆମେ ଆଡ଼୍ କରିଦେବା।
ଏବଂ ପୁଣି ତାକୁ ମିକ୍ସ କରିନେବା। ଦେଖନ୍ତୁ ଏବେ ଆମର କଖାରୁ ପୋଡ଼ ପିଠାର ମିକ୍ସଚର୍ ବନିକି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍କୁ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍କୁ ବସାଇ ଦେବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା 2 ମିନିଟ୍। ପ୍ୟାନ୍ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ତେଲ ଆଡ଼୍ କରିଦେବା ଏବଂ ତେଲକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା। ପୋଡ଼ପିଠା ବନେଇଲା ବେଳେ ଆପଣ ଯଦି ଚାହୁଁଛନ୍ତି ଆପଣ କେକ୍ ଟିନ୍ରେ ବି ବନେଇ ପାରିବେ, ନହେଲେ ଏମିତି ଯଦି ନନ୍ଷ୍ଟିକ୍ ପ୍ୟାନ୍ ଅଛି ଆପଣ ନନ୍ଷ୍ଟିକ୍ ପ୍ୟାନ୍ରେ ବି ବହୁତ ଭଲ ଭାବରେ ବନେଇ ପାରିବେ, ଆରାମସେ ଉଠିଯିବ ନନ୍ଷ୍ଟିକ୍ ପ୍ୟାନ୍ରେ ପୋଡ଼ପିଠା। ଏବେ ପ୍ୟାନ୍ରେ ଆମେ ବାଟର୍କୁ ଆଡ଼୍ କରିଦେବା ଏବଂ ତା'ର ପୋଡ଼ପିଠା ଭଳି ଗୋଟିଏ ସେପ୍ ବନେଇ ଦେବା। ସେପ୍ ବନି ସାରିଲା ପରେ ତାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ବି ଆମେ ଚେକ୍ କରିନେବା, ଦେଖିବା ଆମର ପୋଡ଼ପିଠାର ଗୋଟେ ସାଇଡ୍ ବନିଲାଣି ନା ନାହିଁ ଭଲ ଭାବରେ। ଏଠି ଆମର ପୋଡ଼ପିଠାର ସାଇଡ଼୍ ବହୁତ ଭଲ ଭାବରେ ବନିଯାଇଛି, କାରଣ ଆପଣମାନେ ସାଇଡ଼୍ରୁ ଦେଖିପାରୁଥିବେ ଟିକିଏ ରେଡ଼୍ ରେଡ଼୍ର ଦେଖାଯାଉଛି ଅଂଶ। ତାର ନେକ୍ସଟ୍ ପଟକୁ ଆମେ ଓଲଟେଇ ଦେବା ପୁଣି। ଏହାକୁ ଓଲଟେଇଲା ବେଳେ ବହୁତ କେୟାରଫୁଲି ଓଲଟେଇବାକୁ ପଡ଼ିବ ଆପଣଙ୍କୁ, ଏହା ବହୁତ ସଫ୍ଟ ଥାଏ ସେଥିପାଇଁ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ପୁଣି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ପୋଡ଼ପିଠା ଏଠି ଆମର ଭଲ ଭାବରେ ସିଝିଛି ନା ନାହିଁ ଆମେ ଏଠି ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଏବେ ଦେଖନ୍ତୁ ଛୁରୀକୁ ମୁଁ ପିଠାରେ ଆଡ଼୍ କରୁଛି, ଏଠି ବିଲକୁଲ ବି ବ୍ୟାଟର୍ ଲାଗୁନି। ଏଥିରୁ ଜଣାପଡ଼ୁଛି ଯେ ପିଠା ବିଲକୁଲ ବି କଞ୍ଚା ନାହିଁ, ପିଠା ଆମର ଭଲ ଭାବରେ ବନିକି ରେଡ଼ି ହୋଇଯାଇଛି ଏବଂ ପରଫେକ୍ଟ ସିଝିଛି। ଏବେ ମୁଁ ପୋଡ଼ ପିଠାକୁ କାଟିକି ଆପଣମାନଙ୍କୁ ଦେଖାଉଛି ଏ କେତେ ସଫ୍ଟ ବନିଛି। ଦେଖନ୍ତୁ ପିଠା ଏଠି ଆମର ବହୁତ କଅଁଳିଆ ହୋଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେତେ ସଫ୍ଟ ହୋଇଛି ଆମର ପିଠା ଏବଂ ଦୁଇପଟ ସାଇଡ଼୍ରୁ ବହୁତ ଭଲ ଭାବରେ ପୋଡ଼ି ହୋଇଛି। ତେଣୁ ଆପଣମାନେ ନିଶ୍ଚୟ ଏହାକୁ ରଜ ପର୍ବରେ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଭଳି ଘରେ ଅତି ସହଜ ଉପାୟରେ କଖାରୁ ପୋଡ଼ ପିଠା ଆପଣମାନେ ବନେଇ ପାରିବେ, ତେଣୁ ଘରେ ଏଇଭଳି କଖାରୁ ପୋଡ଼ ପିଠାକୁ ବନେଇକି ରଜ ପର୍ବକୁ ସମସ୍ତଙ୍କ ସହିତ ଭଲ ଭାବରେ ଏନ୍ଜୟ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ ତେବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଏବଂ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତେବେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ।